ନମସ୍କାର, ମୁଁ ଦେବଯାନୀ ରାୟ, ଜଟଣୀ, ଖୋର୍ଦ୍ଧା। ମୋର ସ୍ୱରଚିତ କବିତା ମୁଁ। ପ୍ରତ୍ୟେକ ଦସ୍ତାବିଜର ପ୍ରତିଟି ପ୍ରାନ୍ତରେ ମୋହର ବାଜିଛି ତା ନାଁରେ। ପ୍ରତ୍ୟେକ ଦସ୍ତାବିଜର ପ୍ରତିଟି ପ୍ରାନ୍ତରେ ମୋହର ବାଜିଛି ତା ନାଁରେ। ନିଜ ଭିତରେ ନିଜକୁ ଲୁଚାଇ ରଖିବାର ଦୁର୍ବାର ପ୍ରୟାସ ଜାରି ରଖିଛି ଅନ୍ତତଃ ମୃତ୍ୟୁ ଯାଏ ଅନାଶୟରେ। ଏବେ କିନ୍ତୁ ସେ ଅନ୍ଧାରରେ ଆକାର ନିଏ, ଏବେ କିନ୍ତୁ ସେ ଅନ୍ଧାରରେ ଆକାର ନିଏ, କ୍ରମେ କ୍ରମେ ଆବରି ନିଏ ମୋ ଆୟୁଷ ତମାମ ଜୀବନର ଜୈବିକ ବ୍ୟସ୍ତତାକୁ ମୋ ଆଖିରେ ଆଖି ମିଶେଇ ଗଣ୍ଠି ପକାଏ ନିଶ୍ୱାସ। ତମାମ ଜୀବନର ଜୈବିକ ବ୍ୟସ୍ତତାକୁ ମୋ ଆଖିରେ ଆଖି ମିଶାଇ ଗଣ୍ଠି ପକାଏ ନିଶ୍ୱାସ। ଏଣିକି ଏଣିକି ମୋ ବିଷାଦର ନୀରବ ବେଳାରେ ସେ ମୋତେ ତୋଳି ଧରେ। ଏଣିକି ଏଣିକି ମୋ ବିଷାଦର ନୀରବ ବେଳାରେ ସେ ମୋତେ ତୋଳି ଧରେ, ଅକ୍ତିଆର କରିନିଏ ମୋର ସାରାଟା ଶରୀର। କିଛି ଗୋଟେ କହିବ କହିବ ହୋଇ କହିଦିଏ ଫିସ୍ ଫିସ୍ କି ଖୁବ୍ ଭଲ ପାଏ। କିଛି ଗୋଟେ କହିବ କହିବ ହୋଇ କହିଦିଏ ଫିସ୍ ଫିସ୍ କି ଖୁବ୍ ଭଲ ପାଏ। ସେବେଠୁଁ ତା ସହ ଭଲ ପାଇଲି ତାରାଭର୍ତ୍ତି ଆକାଶ, ତୋଫା ଜହ୍ନରାତି, ଫୁଲ ମହକ ଆଉ ପ୍ରଜାପତି। ସେବେଠୁ ତା ସହ ଭଲ ପାଇଲି ତାରାଭର୍ତ୍ତି ଆକାଶ, ତୋଫା ଜହ୍ନରାତି, ଫୁଲ ମହକ ଆଉ ପ୍ରଜାପତି, ମୋ ଅନୁଢ଼ା ବୟସକୁ ନୀତି ନୀତି। ଯେବେ ଯେବେ ଅଦେଖା ହୃଦୟର ଦରଜା ଖୋଲେ ଅଦୃଶ୍ୟ ଅନ୍ଧାରରେ, ସ୍ପର୍ଶକାତର ମୁହୂର୍ତ୍ତ ସବୁ ଦୁଇ ପାଦ ଆଗେଇ ଆସନ୍ତି ଉଜ୍ଜ୍ୱଳ ଆଗ୍ରହରେ ପ୍ରତିକ୍ଷଣରେ। ଯେବେ ଯେବେ ଅଦେଖା ହୃଦୟର ଦରଜା ଖୋଲେ ଅଦୃଶ୍ୟ ଅନ୍ଧାରରେ, ସ୍ପର୍ଶକାତର ମୁହୂର୍ତ୍ତ ସବୁ ଦୁଇ ପାଦ ଆଗେଇ ଆସନ୍ତି ଉଜ୍ଜ୍ୱଳ ଆଗ୍ରହରେ ପ୍ରତିକ୍ଷଣରେ, ମଜିଯାଆନ୍ତି ତାର ଅନ୍ୱେଷଣରେ, ମଜିଯାଆନ୍ତି ତାର ଅନ୍ୱେଷଣରେ। ନମସ୍କାର।